ଭକ୍ତର ଲେଖାକୁ ସମ୍ପୂର୍ଣ୍ଣ କରିବା ପାଇଁ ଭଗବାନ କିପରି ନିଜେ ଆସି ଲେଖନୀ ଧରିଥିଲେ, ଏହି କାହାଣୀ ତାହାର ଏକ ସୁନ୍ଦର ନିଦର୍ଶନ। ଜୟ ଜଗନ୍ନାଥ। ଆପଣ କେବେ ଶୁଣିଛନ୍ତି କି, କାଳିଆ ସାଆନ୍ତ ନିଜେ ଜଣେ ସାଧାରଣ ମଣିଷ ବେଶରେ ଆସି ଜଣେ ଭକ୍ତଙ୍କ ପୋଥିରେ ନିଜ ହାତରେ ଗୋଟିଏ ଧାଡ଼ି ଲେଖିଦେଇ ଯାଇଥିଲେ? ହଁ ଆଜ୍ଞା, ଆସନ୍ତୁ ଜାଣିବା ମହାକବି ଜୟଦେବ ଏବଂ ଶ୍ରୀ ଗୀତଗୋବିନ୍ଦ ରଚନାର ସେହି ଲୋମଟାଙ୍କୁରା ଅଲୌକିକ କାହାଣୀ। ମହାକବି ଜୟଦେବ ଥିଲେ ମହାପ୍ରଭୁଙ୍କର ଜଣେ ପରମ ଭକ୍ତ। ସେ ଶ୍ରୀକୃଷ୍ଣ ଓ ରାଧାଙ୍କର ଦିବ୍ୟ ପ୍ରେମକୁ ନେଇ କେନ୍ଦୁଲି ଗ୍ରାମରେ ଗୀତଗୋବିନ୍ଦ ରଚନା କରୁଥିଲେ। ଦିନେ ଏକ ଶ୍ଲୋକ ଲେଖିବା ବେଳେ ତାଙ୍କ ମନରେ ଏକ ଦିବ୍ୟ ଭାବନା ଆସିଲା ଯେ ପ୍ରଭୁ ଶ୍ରୀକୃଷ୍ଣ ରାଧାଙ୍କ ପାଦକୁ ନିଜ ମସ୍ତକରେ ଧାରଣ କରିଛନ୍ତି, ଯାହାର ସଂସ୍କୃତ ଧାଡ଼ି ଥିଲା "ଦେହି ପଦ ପଲ୍ଲବ ମୁଦାରମ"। କିନ୍ତୁ ହଠାତ୍ ତାଙ୍କ କଲମ ଅଟକି ଗଲା। ସେ ଭାବିଲେ, ଭଗବାନ କିପରି ଜଣେ ମଣିଷର ପାଦକୁ ନିଜ ମୁଣ୍ଡରେ ଲଗାଇବେ? ଏହା ତ ମହାପାପ ହେବ। ଏହି ଦ୍ୱନ୍ଦ୍ୱରେ ପଡ଼ି ସେହି ଧାଡ଼ିଟିକୁ ନ ଲେଖି ସେ ସ୍ନାନ କରିବା ପାଇଁ ଭାର୍ଗବୀ ନଦୀକୁ ଚାଲିଗଲେ। କିନ୍ତୁ ଭକ୍ତର ଅଧୁରା କାମ କ'ଣ ଭଗବାନ ସହିପାରିବେ? ଜୟଦେବ ଯିବାର କିଛି ସମୟ ପରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ନିଜେ ଜୟଦେବଙ୍କ ରୂପ ଧାରଣ କରି ଆସି ତାଙ୍କ ଘରେ ପହଞ୍ଚିଲେ। ପତ୍ନୀ ପଦ୍ମାବତୀଙ୍କ ହାତରୁ ଶ୍ରଦ୍ଧାରେ ଖାଦ୍ୟ ଖାଇଲେ ଏବଂ ତାପରେ ତାଳପତ୍ର ପୋଥି ଖୋଲି ସେହି ଅଧୁରା ଧାଡ଼ିଟିକୁ ନିଜ ସୁନା ହାତରେ ଲେଖିଦେଇ ଅନ୍ତର୍ଧ୍ୟାନ ହୋଇଗଲେ। ପ୍ରକୃତ ଜୟଦେବ ସ୍ନାନ ସାରି ଫେରିବା ପରେ ଦେଖିଲେ ଯେ ସେ ଖାଇସାରିଛନ୍ତି ବୋଲି ପଦ୍ମାବତୀ କହୁଛନ୍ତି। ଆଶ୍ଚର୍ଯ୍ୟ ହୋଇ ସେ ଯେତେବେଳେ ପୋଥି ଖୋଲି ଦେଖିଲେ, ଦିବ୍ୟ ଝଟକୁଥିବା ଅକ୍ଷରରେ ସେହି ଶ୍ଲୋକଟି ଲେଖା ହୋଇଯାଇଥିଲା। ସେ କାନ୍ଦି କାନ୍ଦି ନିଜ ପତ୍ନୀ ପଦ୍ମାବତୀଙ୍କ ପାଦ ତଳେ ପଡ଼ିଗଲେ, କାରଣ ତାଙ୍କ ପତ୍ନୀ ସାକ୍ଷାତ ଭଗବାନଙ୍କୁ ନିଜ ହାତରେ ଖୁଆଇବାର ଏବଂ ଦର୍ଶନ କରିବାର ସୌଭାଗ୍ୟ ପାଇଥିଲେ। ପ୍ରକୃତ ପ୍ରେମ ଓ ଭକ୍ତି ଆଗରେ ଭଗବାନ ନିଜର ବଡ଼ପଣ ମଧ୍ୟ ଭୁଲିଯାଆନ୍ତି। ଯଦି ଆପଣଙ୍କୁ ମହାକବି ଜୟଦେବଙ୍କର ଏହି ସୁନ୍ଦର କାହାଣୀଟି ଭଲ ଲାଗିଲା, ତେବେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।